ଓଡ଼ିଆଙ୍କୁ ଟୋକିଓ ଟିକେଟ୍। ଭାରତୀୟ ହକି ଦଳରେ ସାମିଲ ହେଲେ ଦୁଇ ଓଡ଼ିଆ, ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସଙ୍କୁ ମିଳିଲା ଅଲମ୍ପିକ୍ସ ଟିକେଟ୍। ଉଭୟ ଟୋକିଓ ଅଲମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଟୋକିଓ ଅଲମ୍ପିକ୍ସ ପାଇଁ 16 ଜଣିଆ ଭାରତୀୟ ପୁରୁଷ ହକି ଦଳ ଘୋଷଣା ହୋଇଛି, ଆଉ ଏହି ଟିମ୍ରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ପୁଅ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସ। 10 ଜଣ ନୂଆ ମୁହଁ ଥିବାବେଳେ ବାକି 6 ଜଣ ଦଳରେ ବରିଷ୍ଠ ସଦସ୍ୟ ରହିଛନ୍ତି। 2016ରେ ଆଣ୍ଠୁଜନିତ ସମସ୍ୟା ଯୋଗୁଁ ବୀରେନ୍ଦ୍ର ଲାକ୍ରା ଅଲମ୍ପିକ୍ସ ଖେଳିପାରିନଥିଲେ, ଏଥର ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଟୋକିଓ ଅଲମ୍ପିକ ପାଇଁ ଆଜି ଟିମ୍ ଘୋଷଣା କରାଗଲା, ସେଥିରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଛୁ, ଅମିତ ରୋହିତ ଦାସ ଏବଂ ମୁଁ। ଶୁଭକାମନା ଦେବା ପାଇଁ ଚାହେଁ ଅମିତ ରୋହିତ ଦାସଙ୍କୁ, ତାଙ୍କର ପ୍ରଥମ ଅଲମ୍ପିକ, ଆଉ ସେ ଅଲମ୍ପିକରେ ଭଲ ପ୍ରଦର୍ଶନ କରନ୍ତୁ। ଆମ ପାଖରେ ବର୍ତ୍ତମାନ 1 ମାସ ସମୟ ଅଛି ପ୍ରିପାରେସନ ପାଇଁ, ଆଉ ଯାହା ବି ଟିମ୍ର ଦୁର୍ବଳତା ରହିଛି ସେଇ 1 ମାସ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବା, ଯଦ୍ୱାରା ଆମେ ଟୋକିଓ ଅଲମ୍ପିକରେ ଭଲ ପ୍ରଦର୍ଶନ କରିପାରିବା। ସେହିପରି ଭାରତୀୟ ଟିମ୍ରେ ସାମିଲ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଅମିତ ରୋହିତ ଦାସ। ଏହି ଟିମ୍ ଅଲମ୍ପିକ୍ସରେ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ଚଳିତ ଅଲମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ପୁଲ୍ ଏରେ ଥିବାବେଳେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଜାପାନ ସହ ଖେଳିବ। ମୋର ସ୍ୱପ୍ନ ଥିଲା ଅଲମ୍ପିକ୍ ଖେଳିବା ପାଇଁ, ସେଇଟା ଆଜି ପୁରା ହେବାକୁ ଯାଉଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏବେ ଅଲମୋଷ୍ଟ 1.5 ମାସ ଅଛି ନିଜକୁ ପ୍ରିପାରେସନ୍ କରିବା ପାଇଁ ଏବଂ ଅଲମ୍ପିକ୍ରେ ଭଲ ପରଫର୍ମାନ୍ସ କରିବ। ଗୁରୁବାର ହକି ଇଣ୍ଡିଆ ଘୋଷଣା କରିଥିଲା ମହିଳା ହକି ଦଳ। 16 ଜଣିଆ ଭାରତୀୟ ଦଳରେ ଜଣେ ମାତ୍ର ଓଡ଼ିଆ ଖେଳାଳି ଦୀପ୍ରେଶ ଏକା ସ୍ଥାନ ପାଇଛନ୍ତି। ଦୀପ୍ରେଶ ଏକା ଦ୍ୱିତୀୟ ଥର ପାଇଁ ଅଲମ୍ପିକ୍ସରେ ଭାଗ ନେବା ପାଇଁ ସୁଯୋଗ ପାଇଛନ୍ତି। ବହୁତ ଖୁସି ଲାଗୁଛି, ଆଉ ଯେମିତିକି କରୋନା ଟାଇମ୍ରେ ଆମକୁ ବାଙ୍ଗାଲୋର ସାହିରେ ରଖିକି ଆମକୁ ପ୍ରାକ୍ଟିସ୍ ଫେସିଲିଟି ମିଳୁଥିଲା, ଆଉ ଏଠି ସବୁକିଛି ଆଭେଲେବଲ୍ ଥିଲା, ବହୁତ ଭଲକି ରଖିଲେ ଆମକୁ, ଆଉ ଯେମିତିକି ହକି ଇଣ୍ଡିଆ ବି ବହୁତ ସପୋର୍ଟ କଲେ। ମୁଁ ଏଇଟା କହିବି ବାଙ୍ଗାଲୋର ସାହି ଆଉ ଆମ ହକି ଇଣ୍ଡିଆ ବହୁତ ବହୁତ ଥ୍ୟାଙ୍କ ୟୁ, ଆଉ ଯେତେ ବି ଆମର ହକି ଫ୍ୟାନ୍ସ ଅଛନ୍ତି ତାଙ୍କୁ ମୁଁ ଏଇଟା ମେସେଜ ଦିଏ କି ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଆମେ ଭଲ ପରଫର୍ମାନ୍ସ ଦେବା। 2016 ରିଓ ଅଲମ୍ପିକ୍ସରେ ଓଡ଼ିଶାରୁ 4 ଜଣ ମହିଳା ଖେଳାଳି ସ୍ଥାନ ପାଇଥିଲେ। ଟୋକିଓ ଅଲମ୍ପିକ୍ସ ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।